ଏଇଟା ତମାଣ୍ଡୋ ଥାନା ଅଣ୍ଡରରେ ଆସୁଛି। ମେ 17 ତାରିଖ ରାତି 10ଟା ପରେ ସେମାନେ ଆସିଥିଲେ ପୁରା ଟିମ୍ ଘରକୁ। ତ ସେମାନେ ସିଭିଲ ଡ୍ରେସରେ ବହୁତ ଲୋକ ଥିଲେ, ଜଣେ 2 ଜଣ ବୋଧେ ୟୁନିଫର୍ମ ପିନ୍ଧିଥିଲେ। ଆଉ ଘରେ ପଶିକିରି ମୋ ବାପା ମାଙ୍କୁ ବହୁତ ପିଟିଲେ, ଯେଉଁମାନେ ସିନିୟର ସିଟିଜେନ 60 ଇୟର୍ସ ଉପରେ। ତାପରେ ମୋ ସହିତ ବି ବହୁତ ଖରାପ ବ୍ୟବହାର କଲେ। ସେ ଯୋଉ ଇନ୍ସପେକ୍ଟର ଥିଲେ ତାଙ୍କ ନାଁ କଣ, କିଛି ଜେନା ତାଙ୍କ ନାଁ ଥିଲା, ଶୁଭ୍ରାଂଶୁ ଜେନା ଯିଏ ଆଗରୁ ଥିଲେ, ସିଏ ବି ମୋର କପଡା ଫପଡା ଚିରିକିରି ପୁରା ସେମ୍ ଜିନିଷ କରିଥିଲେ ମୋ ସହିତ, ବହୁତ ହି ଖରାପ କରିଥିଲେ। ଆଉ ମୋ ଯୋଉ ଛୋଟ ଝିଅଟି ଅଛି, 10 ବର୍ଷର ଝିଅ, ତାର ବି ତାକୁ ତା ଛାତିକୁ ଟଚ୍ କରିବା, ତାର ପୁରା ବଡିକୁ ଟଚ୍ କରିବା, ତା ସହିତ ବି ମାନେ ବହୁତ ମିସ୍ବିହେଭ୍ ସେ କରିଛନ୍ତି। ଆଉ ଇଏ ତାର ଏତେ ଡର ହେଇଯାଇଛି ପୋଲିସ ପ୍ରତି, ସିଏ ମାନେ ୟୁନିଫର୍ମ ଦେଖିଲେ ହିଁ ଡରୁଛି, କହୁଛି ମମି ଇଏ ସବୁ ପୋଲିସ ଖରାପ, ଏମାନେ ସମସ୍ତେ ଏମିତି କରିବେ। ଆଉ ମୁଁ ଯାଇଥିଲି ଜଷ୍ଟ ଏଇ ଅଳ୍ପ ଦିନ ପୂର୍ବରୁ ଛୁଟିରେ ଘରକୁ ଯାଇଥିଲି, ମୁଁ ତାକୁ ଏଇଠି ମତେ ଏକା ଛାଡିକି ଯିବାକୁ ପଡିଲା, କାହିଁକିନା ସେ ବିଲକୁଲ ରାଜି ହେଲାନି, କହିଲା ମମି ଘରକୁ ଗଲେ ପୁଣି ପୋଲିସ ଆସିବେ ପୁଣି ପିଟିବେ, ମୁଁ ଯିବିନି ସେଇଠିକି। ତ ଆଉ ସିଏ ଗୋଟେ ଭଲ ଷ୍ଟୁଡେଣ୍ଟ, ଯେତିକି ପଢୁଥିଲା ବି ତା ଷ୍ଟାଣ୍ଡାର୍ଡ ଏବେ ଆପଣ ଯଦି ମାର୍କସିଟ ବି କହିବେ ପୁରୁଣା ଆଉ ଏବେର ଦେଖେଇଦେବି, ସେ ବହୁତ ଡାଉନ୍ ହେଇଯାଇଛି। ଆଉ ତାର ଲୋକଙ୍କୁ ଡର ବି, ବିଶେଷ କରି ପୋଲିସ କୁ ତାର ବହୁତ ଡର, କହୁଛି ପୋଲିସ ମାନେ ଅଛନ୍ତି କେବଳ ପିଟିବାକୁ। ସେ ଅଛନ୍ତି ଫୋର୍ସ ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ସେଟା ସେ ଜାଣିଥିଲେ, କାରଣ ଯେହେତୁ ଫ୍ୟାମିଲି ମ୍ୟାଟର ଥିଲା ଗୋଟେ, ମାନେ ମୋ ଭାଇ ଆଉ ତା ସ୍ତ୍ରୀର ମ୍ୟାଟର, ସେଟା ସମ୍ପୂର୍ଣ୍ଣ ଅଲଗା, ତାଙ୍କର ଫ୍ୟାମିଲି ମ୍ୟାଟର ଜଷ୍ଟ ଥିଲା। ତ ସେଇ ଇଏରେ ମୋ ନାଁରେ ମିଛରେ କେସ୍ ଦେଇଦେଇଥିଲେ। ତ ମୁଁ ତାଙ୍କୁ ଯାଇକି ପର୍ସନାଲି ଥାନାରେ ଦେଖା କଲି ଯେ ସାର୍ ଦେଖନ୍ତୁ ମୁଁ ଏମିତି ଏମିତି, ମୁଁ ଏଠି ରୁହେନି, ମୁଁ ପଞ୍ଜାବରେ ରୁହେ, ତାଙ୍କୁ ପୁରା ଡିଟେଲ୍ସ କହିଲି, ମୁଁ ଆଇ କାର୍ଡ ଦେଖେଇଲି, ସବୁ କଲି। ତାପରେ ବି ସେ ଫ୍ୟାମିଲି ମ୍ୟାଟରକୁ ନେଇକି ସେ ଘରକୁ ଆସିଥିଲେ, ଆସିକିରି ପୁଣି ମୋ ବାପା ମାଆଙ୍କୁ ପିଟାପିଟି କରି ଯାହା କରିବା କଥା ସେ ଜାଣିକି ସବୁ କରିଛନ୍ତି, କାହିଁକିନା ମୁଁ ନିଜେ ଯାଇଛି ଥାନାକୁ, ତାଙ୍କୁ ଦେଖା କରିଛି। ତାପରେ ଏ ଘଟଣା ହେଲା ପରେ ମ୍ୟାଡମ୍ ମୁଁ ଯାଇଥିଲି ପୁଣି ଥରେ ତାଙ୍କ ଥାନାକୁ, 41 ନୋଟିସ ଦେଇଥିଲେ, ମୋ ଝିଅକୁ ନେଇକି ଯାଇଥିଲି, ଆପଣ ତାଙ୍କ CCTV ଫୁଟେଜ ଚେକ୍ କରନ୍ତୁ। ତ ସେ ଥାନା ଭିତରେ ମୋ ଛୋଟ ଝିଅଟାକୁ ଧମକ ଦଉଛନ୍ତି, ଜଣେ SI ଥିଲେ ସନ୍ତୋଷ ନାୟକ ବୋଲି, କହୁଛନ୍ତି ଆଉ ତୋ ଜୀବନ ନଷ୍ଟ ହେଇଗଲା, ତୁ ତ ସରକାରୀ ଚାକିରି କରିବା ଦୂରର କଥା, ତୁ ଗୋଟେ ପ୍ରାଇଭେଟ ଜବ୍ ବି ପାଇବୁନି, ତୁ ତ ବେକାର ହେଇଗଲୁ। ଥାନା ଭିତରେ ଏମିତି କରିଛନ୍ତି ଗୋଟେ ଛୋଟ ପିଲାକୁ। ଆଉ ତା ପୂର୍ବରୁ ମତେ ବି ଧମକ ଦେଇଛନ୍ତି ସେ ଯୋଉ ଜେନା ବାବୁ ଯିଏ ଥିଲେ ଇନ୍ସପେକ୍ଟର, ମୁଁ ଯେତେବେଳେ ଯାଇଥିଲି ମତେ କହିଲେ କି ଆଉ ତମେ ତ ସବୁ ଗୋଟେ ଗୋଟେ ହଉଛ କ୍ରିମିନାଲ, ଆଉ ମୁଁ କହିଲି ତମେ ଏ କଥା ନିଜେ ମାନ। ଆଉ ସେଠି ବି ତାଙ୍କର କ୍ୟାମେରା ଲାଗିଥିଲା, ସେଇଟା ବି ମୁଁ ମିଛ କହୁଛି କି ସତ କହୁଛି ଆପଣ ଦେଖିପାରିବେ, ତମେ କ୍ରିମିନାଲ, ତମ ବାପା କ୍ରିମିନାଲ, ତମ ଭାଇ କ୍ରିମିନାଲ, ତମର ପୁରା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, କିନ୍ତୁ କ୍ରାଇମ କଣ ଆମର ଆମେ ଜାଣିନୁ। ମ୍ୟାଡମ୍ ବାନ୍ଧିଛୁ କେମିତି, ସେ ସବୁ ବାହାରେ ଅଛନ୍ତି, ଭିଡିଓରେ ଦେଖାହଉଛି, ବାନ୍ଧିଲା କିଏ, ବାପା ମା ତ ତଳେ, ଛୋଟ ଛୁଆ ସବୁ ବୋଧେ 5 ବର୍ଷ ତଳେ ଥିଲା, ଆଉ ମୋ ଝିଅଟା 10 ବର୍ଷର ଥିଲା, ଆଉ ଯୋଉ ଛୁଆ ଥିଲେ 5 ବର୍ଷ ତଳେ, ମୁଁ ଗୋଟେ ଲେଡିଜ୍, ମୁଁ ଭିଡିଓ କରୁଛି, ଆଉ କିଏ ତାଙ୍କୁ ବାନ୍ଧିଲା, କୋଉଠି ବାନ୍ଧିଲା, ତଳେ ତ ସେମାନେ ମାଡ ଖାଉଛନ୍ତି, ଆପଣ ଦେଖନ୍ତୁ। ଆଉ ତା ଛଡା ତାଙ୍କ ନାଁରେ ଯୋଉ ଇଏ ହେଇଛି, ହଁ DCPଙ୍କ ପାଖକୁ ଯାଇଥିଲୁ ଆମେ, ସବୁଆଡେ ଯାଇକିରି ଫେଲ୍ ମାରିଲାରୁ ହାଇକୋର୍ଟକୁ ଗଲୁ। DCP ଆମକୁ କହିଲେ ଯେ ତ ଏମିତି କେତେ ଆସୁଛନ୍ତି ଆମ ପାଖକୁ ସବୁଦିନ, ଆଉ ସେ କିଛି ଶୁଣିଲେନି, ନ ଶୁଣିଲା ପରେ ହିଁ ଆମେ ହାଇକୋର୍ଟକୁ ଗଲୁ। ଆମକୁ ସେତେ ଭଲ ଲାଗିଲାନି, କାରଣ ଏଇଭଳି ହିଁ ଥିଲା, ଏକ୍ଜାକ୍ଟ ଏଇଭଳି କହିଲେ, ଆମେ ଯେତେବେଳେ ଦେଖା କଲୁ କହିଲେ ହଁ ଠିକ ଅଛି, ଆପଣ କାହିଁକି ଏମିତି କଲେ, ଆମେ କହିଲୁ ଆମେ କିଛି କରିନୁ, ସେ ଓଲଟା ଆମ ନାଁରେ କେସ୍ ଦେଇଛନ୍ତି, ସିଏ ଆମକୁ ମାରପିଟ କରିକି, ଏମିତିକି 10 ବର୍ଷ ଛୁଆଟା ନାଁରେ ବି କେସ୍ ଦେଇଛନ୍ତି। ଆଉ ସେ କହିଲେ ନାଇଁ ନାଇଁ କିଛି କରିଥିଲୁ, ମୁଁ କହିଲି ଆମେ କିଛି କରିନୁ, ଆପଣ ନିଜେ ଦେଖନ୍ତୁ, ଏଇଟା ଭିଡିଓ ଅଛି, ସବୁ କିଛି ଦେଖେଇଲୁ ମୁଁ ଅନଲାଇନ୍। କହିଲେ ନାଇଁ ଏମିତି କେତେ ଲୋକ ଆସୁଛନ୍ତି ରାତି ଫେରିଲେ ଆମ ପାଖକୁ, ପୋଲିସ ନାଁରେ କମ୍ପ୍ଲେନ୍ କରୁଛନ୍ତି, ଆଉ କିଛି ଏୟା କହିଲେ, କହିଲେ ଠିକ ଅଛି ଯାହା, ଏୟା କହିକିରି ବିଦା କରିଦେଲେ, ଆଉ ଶୁଣିଲେନି ସେ କୌଣସି କଥା। ମ୍ୟାଡମ୍ ଶୁଣନ୍ତୁ, କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବି ହେଇନି, ମୁଁ ଏଠୁ ଯାଇକିରି ଥାନାକୁ ବି ଯାଇଥିଲି, ଏଇଟା ରେଜିଷ୍ଟ୍ରେସନ କରନ୍ତୁ, କହିଲେ ନା ଆମେ କରିବୁନି, କେବଳ କେସ୍ ପାଇଁ ହିଁ ଯାଉଛି, ସାଙ୍ଗରେ ପୁଣି ଗୋଟେ ଛୋଟ 3 ବର୍ଷର ଛୁଆକୁ ନେଇକି ଯାଉଛି, ଆଉ ଗୋଟେ ଯୋଉ 10 ବର୍ଷର ଛୁଆକୁ ସେମାନେ ହାରାସମେଣ୍ଟ କରିଛନ୍ତି, ସେ ଛୁଆ ଯିବାକୁ ଚାହୁଁନି, ସେ ଏକା ରହୁଛି ଘରେ, ଆଉ ହଜବେଣ୍ଡ ଯାଉଛନ୍ତି ଡ୍ୟୁଟିରେ ବର୍ଡରରେ। ମ୍ୟାମ୍ ସେ ନିଶ୍ଚୟ, ଯେହେତୁ ସେମାନେ ଏତେ ଲୋକ ଅଛନ୍ତି, ଆମେ ପୋଲିସ ନାଁରେ ମିଛ କହିବୁ କ'ଣ ପାଇଁ, ସେମାନେ ଅଛନ୍ତି ଆମକୁ ସୁରକ୍ଷା ଦେବାର, କିଛି ଖରାପ କଲେ ବୋଲି ତ ଆମ ସହିତ ଆମେ କହିଲୁ ନା, ନା ମୁଁ ବି ଲୋକ ଲଜ୍ଜାରେ ପୁଣି ସବୁ ଇଏକୁ ସେତେବେଳେ ସାମ୍ନାକୁ ଆସିଲିନି, ମୁଁ କହିଲି ନା ଏମିତି ଷ୍ଟେପ୍ ନେବା, ଯେମିତି ହେଇପାରୁଛି ସେମିତି କରିବା। ତ ସେମାନେ ବି ସେମିତି ମୋ କପଡ଼ା ଚିରିଥିଲେ, ମୋର ମେଡିକାଲ ରିପୋର୍ଟ ଅଛି, ମୋ ଛାତି ମୋ ବ୍ରେଷ୍ଟ ଉପରେ ଦାଗ ବି ଅଛି, ତାଙ୍କର ନଖ ଦାଗ, ସିଏ ନିଜେ ବି କପଡ଼ା ଖୋଲିକିରି, ମୁଁ ମୋର ଲେଖିକି ରଖିଛି କମ୍ପ୍ଲେନ୍, ଆଗରୁ ଅଛି ମୁଁ ଦେଖେଇ
ଦେବି ଆପଣଙ୍କୁ। ସେ ସେମିତି କରିଥିଲେ ଠିକ, ସିଏ ବି ମୋର ପ୍ରାଇଭେଟ ପାର୍ଟରେ ହାତ ମାରିବା ବହୁତ କିଛି ଖରାପ କରିଛନ୍ତି, ଯୋଉଟା କି ମୁଁ କହିପାରୁନି ଆପଣଙ୍କୁ। ଆଉ ଆମ ଘରେ ବି ଧମକ ଦେଇଛନ୍ତି, କିଛି କୋଉଠି କହିବ ତ ଆମେ ତମକୁ ଘରେ ବସି ଗୁଣ୍ଡା ଲଗେଇକି ପିଟିବୁ। ଘରେ କହିକି ଯାଇଛନ୍ତି, ଥାନାରେ ବି ସେ ବହୁତ ଧମକ ଦେଇଛନ୍ତି। ଆମେ ତାଲା ପକେଇ ଭାଙ୍ଗିଲେ, ତାପରେ ଯୋଉ ଚାବି ବି ଆମ ଘରର ନେଇକି ପଳେଇଲେ, ତାଙ୍କ ଘରେ ରହିଲା ଆମ ଘରର ମୋବାଇଲ ସବୁ କିଛି ସେ ନେଇକି ପଳେଇ ଯାଇଥିଲେ। ଆମେ ତାପରେ ହସ୍ପିଟାଲ ଗଲୁ, ଘର ବିନା ଲକ୍ କରିକିରି ଗଲୁ। ବାପାଙ୍କୁ ପୁଣି ସେ କଣ ପାଇଁ କୋଉ କମ୍ପ୍ଲେନ ନେଇଗଲେ ରାତି ଅଧରେ ଆମେ ଜାଣିପାରିଲୁନୁ। ଯୋଉ ଏଫଆଇଆର ଟା ଆମ ନାଁରେ ହେଲା, ରାତି 12:40 ସେ ଫଲ୍ସ ଏଫଆଇଆର ଗୋଟେ କଲେ, କିନ୍ତୁ ବାପାଙ୍କୁ ରାତି 12 ପୂର୍ବରୁ ସେ କଣ ପାଇଁ ଉଠେଇ ଦେଲେ ଆମେ ସେ କଥା ଜାଣିନୁ। ବାପାଙ୍କୁ ଉଠେଇ ନେଇଗଲେ, ଘରେ ମୋର ମା ଯିଏକି ସିନିୟର ସିଟିଜେନ୍, ଆଉ ମୋର ଗୋଟେ ଛୋଟ ଛୁଆ 2 ବର୍ଷର ଆଉ ଗୋଟେ 10 ବର୍ଷର, ଆଉ ମୁଁ ନିଜେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହବା। ଆମେ ବହୁତ ସଫର କରୁଛୁ ସେଇ ଟାଇମରେ, ଟ୍ରିଟମେଣ୍ଟ ହବା ଆଉ ଏଠି ସେ ଯାଇ କମ୍ପ୍ଲେନ୍ କରିବା, ତାପରେ ବି କେହି ଶୁଣିନାହାନ୍ତି ଆମ କଥା। ହଁ, ହାଇକୋର୍ଟରେ ଆସିଲେ ବାଧ୍ୟ ହେଇକି ନବାକୁ ପଡ଼ିଲା, ଯେହେତୁ ମାନେ ଶୁଣିଲେନି, ଆମ ପାଖରେ ବାଟ ବି କିଛି ନଥିଲା। ସେଇଟା ତ ଖାଲି ଆସିଥିଲା ରେଜିଷ୍ଟ୍ରେସନ କରିବା ପାଇଁ, ସେଇଟା ତ ସେ କଲେନି, ତାପରେ ମୁଁ ଜାଣିନି। ତାପରେ ତ ମତେ ଯିବାକୁ ପଡିବ, ସେଠି ଦୂର ହେଇଯାଉଛି, ସେଇଟା ମୋ ପାଇଁ ଟିକେ ପ୍ରୋବ୍ଲେମ ହଉଛି। କଣ କହିଲେ, ଥାନା ଭିତରେ ମୁଁ ଯେତେବେଳେ ଯାଇଥିଲି, ମୁଁ କହିଲି ଦେଖନ୍ତୁ ଏଇଟା ଗୋଟେ ଫଲ୍ସ ଆଲିଗେସନ ସବୁ ଲାଗିଛି, ମୁଁ ଏଠି ରୁହେନି। ତାଙ୍କୁ ଦେଖା ସେ ବୁଝଉଛି ସେ ଇନ୍ସପେକ୍ଟରଙ୍କୁ, ଯେ ସେ କହୁଛନ୍ତି ହଉ ତୋ ହଜବେଣ୍ଡଙ୍କୁ ଆଧାରେ ଟାଣିକି ପୁରଉଛୁ, ନ ତୋ ହଜବେଣ୍ଡଙ୍କ ନାଁ ରଖିବୁ। ସେଠି ଯିଏ ଏସ୍ଆଇ ଥିଲେ କଣ ଝକାରେ ବଣ, ଏ ମ୍ୟାଡମ୍ ଆଙ୍କ ହଜବେଣ୍ଡଙ୍କ ନାଁ ବି ଲେଖ ଆଧାରେ। ମୁଁ କହିଲି ଆପଣ ଲେଖିଲେ କଣ ହବ, ସେ ତ ଡ୍ୟୁଟିରେ ଅଛନ୍ତି, ଆପଣ କଣ ପ୍ରୁଫ କରିଦେବେ? ସେଠୁ କହୁଛନ୍ତି ନା ନା, ଆମେ ତ ସମସ୍ତଙ୍କୁ ଘୋଷାରିବୁ, ଆଉ ଦେଖିବା ତୁ କେତେ ବଡ ଅଫିସର ଅଛି, ଦେଖିବା ଲେଖ ତା ନା, ଲେଖ ତା ହଜବେଣ୍ଡର ନା। ଏମିତି କହିକି ମତେ ଥାନା ଭିତରେ ଧମକ ଦେଇଛନ୍ତି। ଆଉ ଘର ଭିତରେ ତ ସବୁ ଜିନିଷ ମୁଁ ଦେଇପାରିବିନି, ଯେତିକି ଅଛି ରହୁଛି, ବାକି ତ ସେ ଛଡେଇ ନେଇକି ଡିଲିଟ କରିଦେଇଥିବେ କି କଣ। ମୋବାଇଲ ବି ଆମର ଭାଙ୍ଗିଛନ୍ତି, ଆମର ସେ ଭିଡିଓ ନାହିଁ, ନହେଲେ ମତେ ସେ ଯୋଉ ଅଭଦ୍ର ଭାଷାରେ ସୋଦିବା ସବୁ ଭିଡିଓ ଥିଲା, ତ ମୋବାଇଲ କି ନେଇକି ସେ ଡିଲିଟ କରିଛନ୍ତି, ଯେତିକି ବଞ୍ଚି ବଞ୍ଚିଛି ପାଖରେ।